ଦେଖନ୍ତୁ, ପାକିସ୍ତାନର ଯେଉଁ କୁଚକ୍ରାନ୍ତ ଯୋଗୁଁ ପେହଲଗାମରେ ଯେଉଁ ଆତଙ୍କୀ ହମଲା ହେଲା, ଆମର ନିରୀହ 26 ଜଣ ନାଗରିକଙ୍କର ମୃତ୍ୟୁ ହୋଇଥିଲା। ସେ ପରିପ୍ରେକ୍ଷୀରେ ସାରା ଭାରତବର୍ଷରେ ଏକ ଆକ୍ରୋଶର ବାତାବରଣ ଖେଳିଯାଇଥିଲା ଏବଂ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ କଥା କହିଥିଲେ ଯେ ଯେଉଁମାନେ ଆତଙ୍କବାଦୀରେ ସାମିଲ ଅଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବେ ଶାସ୍ତି ଦେବା କଥା କହିଥିଲେ। ଏବଂ ସେ ପରିପ୍ରେକ୍ଷୀରେ ଯେଉଁ ଅପରେସନ ସିନ୍ଦୂର ସଫଳତା ପରେ ଆଜି ସାରା ଭାରତ ବର୍ଷରେ ହସର ଖୁସିର ଲହରୀ ଖେଳି ଚାଲିଛି। ତାକୁ ପାଥେୟ କରି ଆଜି କମିଶନ ନିର୍ବାଚନ ମଣ୍ଡଳୀର କୋଦଳା ଏନ୍ଏସି ଏବଂ ବେଗୁନାପଡ଼ା ବ୍ଲକର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ନେଇକରି ଏବଂ ଅଫିସରମାନଙ୍କୁ ନେଇକରି ଆଜି ଏହି ତ୍ରିରଙ୍ଗା ଯାତ୍ରା ଆମେ ଏଠି ଅନୁଷ୍ଠିତ କରିଥିଲୁ। ନିଶ୍ଚିତ ଭାବେ ଆପଣ ଅନୁଭବ କରିପାରୁଥିବେ, ଏଇ କୋଦଳା ସହରର ଏବଂ ବେଗୁନାପଡ଼ା ବ୍ଲକର ସମସ୍ତ ପଞ୍ଚାୟତର ଅଧିବାସୀମାନେ ନିଶ୍ଚିତ ଖୁସି ଅନୁଭବ କରୁଛନ୍ତି ଏବଂ ପ୍ରଶଂସା ମଧ୍ୟ କରୁଛନ୍ତି। ଯେଉଁ କଥା ପ୍ରଧାନମନ୍ତ୍ରୀ କହିଥିଲେ, ତାକୁ ନିଶ୍ଚିତ ଭାବେ କାର୍ଯ୍ୟରେ ପରିଣତ କରିଛନ୍ତି। ଆମର ଯୋଉ ପେହଲିଗାମ ଗାଁରେ ଆତଙ୍କବାଦୀର ଯୋଉ ଗୋଟେ ବଡ଼ ଧରଣର ଗୋଟେ ଆକ୍ରମଣ କରାଗଲା, ସେଥିପାଇଁ ଆମେ ବହୁତ ଭାରତବାସୀ ବହୁତ ନିନ୍ଦା କରୁଛୁ। ଯେତେ ନିନ୍ଦା କଲେ ମଧ୍ୟ ତ ଇଏ କମ ହବ। କିନ୍ତୁ ଭାରତ ଯୋଉ ବର୍ତ୍ତମାନ ପଦକ୍ଷେପ ନେଉଛି, କେବଳ ଆତଙ୍କବାଦୀ ଉପରେ ହିଁ ନେଉଛି, ପାକିସ୍ତାନ ଉପରେ କୌଣସି ଜନସାଧାରଣ ଉପରେ ନାହିଁ। କିନ୍ତୁ ପାକିସ୍ତାନ ଯୋଉ ଆ ଉପରେ ପଦକ୍ଷେପ ନେଉଛି, ଭାରତ ଉପରେ ଆକ୍ରମଣ କରୁଛି, କିନ୍ତୁ ଆକୁ ଯଦି ଆଗାମୀ ଦିନରେ ପାକିସ୍ତାନ ଏଇଭଳିଆ କାର୍ଯ୍ୟକ୍ରମ କରେ, ତାହେଲେ ଭାରତର ଆମର ଯୋଉ ଆମର ଅଛନ୍ତି ଯୋଉ ଇଏ ପ୍ରଶାସନ, ଏ ଦ୍ୱିତୀୟରେ ଆମର ଯୋଉ ଅଛନ୍ତି ମଧ୍ୟ ସୈନ୍ୟ, ଆକୁ ବହୁତ ଘୋର ନିନ୍ଦା କରୁଛନ୍ତି। ତାପରେ ଆମେ ମଧ୍ୟ ପାକିସ୍ତାନ ଉପରେ ଆଗାମୀ ଦିନରେ ଏଇଭଳିଆ ଯଦି ପାକିସ୍ତାନ ପଦକ୍ଷେପ ନିଏ, ତାକୁ ଉଚିତ ଜବାବ ଦେବୁ, କିନ୍ତୁ ମୁହଁ ତୋଡ଼ ଜବାବ ଦେବୁ। କିନ୍ତୁ ଆମର ଭାରତର ସୈନ୍ୟଙ୍କ ପଛରେ ଆମେ ଭାରତବାସୀ ଏକଜୁଟ ଅଛନ୍ତୁ, ଅଛୁ, ଆଗକୁ ମଧ୍ୟ ରହିବୁ। ଦରକାର ପଡ଼ିଲେ, ଯେକୌଣସି ସାହାଯ୍ୟ ଆମକୁ ଦରକାର ପଡ଼େ, ତାହେଲେ ଆମେ ସୈନ୍ୟବାହିନୀଙ୍କ ପଛରେ ଅଛୁ, କରିବୁ, ଆହୁରି ଆଗକୁ ମଧ୍ୟ କରି ଚାଲିବୁ। କିନ୍ତୁ ଆଜି ଯୋଉ ଆମର ଏମଏଲଏ ସାରଙ୍କର ନିର୍ଦ୍ଦେଶରେ ଆଜି ବେଗୁନିଆପଡ଼ା ବ୍ଲକ ଏବଂ କବିସୂର୍ଯ୍ୟ ଆମର କୋଦଳା ଏନ୍ଏସିରେ ବହୁତ ଜନ ଜନପ୍ରତିନିଧି ଏବଂ ପବ୍ଲିକ ନେଇକିରି ଆଜି ଯୋଉ ତିରଙ୍ଗାର ଗୋଟେ ଆୟୋଜନ କରାଗଲା, ଆହିରେ ବହୁତ ସଫଳ ହେଇଛି। କିନ୍ତୁ ଆଗକୁ ମଧ୍ୟ ଆହୁରି ସଫଳ କରାଯିବ। ପାକିସ୍ତାନ ଯଦି ଆହିରେ କୌଣସି ହସ୍ତକ୍ଷେପ କରେ, ମୁହଁ ତୋଡ଼ ଜବାବ ଦିଆଯିବ। खून का बदला खून में लिया जाएगा। ଆଗକୁ ପାକିସ୍ତାନକୁ ଉଚିତ ଜବାବ ଦେବୁ ଆମେ ଭାରତବାସୀ ଏବଂ ଆମର ସୈନ୍ୟବାହିନୀ ମଧ୍ୟ। ଦେଖନ୍ତୁ, ଆଜି ଆମର କୋଦଳା ଏନ୍ଏସିରେ ବହୁ ମାତ୍ରାରେ ଜନସାଧାରଣ ଆଟେଣ୍ଡ ଥିଲେ ଆଉ ଆମ ପାଇଁ ଗର୍ବ, କାରଣ ଏନ୍ଏସିର ପ୍ରବଳରୁ 100ରୁ ଉର୍ଦ୍ଧ୍ୱ ଲୋକ ଆଜି ଯୋଗ ଦେଇକି ଏ ତିରଙ୍ଗା ଯାତ୍ରା ସଫଳ କଲେ। ଆଉ ପାକିସ୍ତାନକୁ ଯେଉଁ ଟାଇପ୍ର ଉଚିତ ଜବାବ ଦିଆହେଲା ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନରେ, ଆଉ ଆମେମାନେ ଖୁସି ହେଲୁ। ଯାହା ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ସାର୍ ଆଜି ଆମ ପାଇଁ ଯେଉଁ ଟାଇପ୍ର ଷ୍ଟେପ୍ ନେଲେ, ଆମ ଖୁସି ସେଥିପାଇଁ ଆଜି ସେଇ ଖୁସିରେ ଆମେ ତିରଙ୍ଗା ଯାତ୍ରା କୋଦଳା ଏନ୍ଏସିରେ କରିଲୁ। ଆଉ ଆଜି ଏଥିରେ ଆମର ମାନ୍ୟବର ବିଧାୟକ ପ୍ରତାପ ଭାଇ ଉପସ୍ଥିତ ଥିଲେ ଆଉ ଆମର ସବୁ ଜନସାଧାରଣ ଉପସ୍ଥିତ ଥିଲେ, ଅଫିସ୍ ଷ୍ଟାଫ୍ ଉପସ୍ଥିତ ଥିଲେ ଆଉ ଆଜି ଆମେ ସଫଳ କରାଇଲୁ।